ଆଜିଠୁ ପ୍ରୋଫାଇଲରେ ତ୍ରିରଙ୍ଗା। ବଦଳିଲା ସୋସିଆଲ ମିଡିଆ ୟୁଜର୍ସଙ୍କ ଡିପି। ନିଜ ଡିପିରେ ରାଷ୍ଟ୍ରୀୟ ଧ୍ୱଜର ଫଟୋ ରଖିଲେ ଭାରତୀୟ ୟୁଜର୍ସ। ଡିପି ବଦଳାଇଲେ ପ୍ରଧାନମନ୍ତ୍ରୀଙ୍କ ସମେତ ଅନ୍ୟ କେନ୍ଦ୍ରମନ୍ତ୍ରୀ। ତ୍ରିରଙ୍ଗା ପତାକାର ଡିଜାଇନରଙ୍କୁ ମନେ ପକାଇଲା ଦେଶ। ମନ୍ କି ବାତ୍ରେ ଦେଶବାସୀଙ୍କୁ ଏଥିପାଇଁ ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ। 2 ଅଗଷ୍ଟ ସେ 15 ଅଗଷ୍ଟ ତକ ହମ୍ ସଭି अपनी सोशल मीडिया प्रोफाइल पिक्चर में तिरंगा लगा सकते हैं। स्वाधीनतार 75 वर्ष पूर्ति अवसर रे चलित वर्ष देश पालन करुची आजादी की अमृत महोत्सव। एही अवसर रे अनेक कार्यक्रम हाथ को निया जायतिबा बेले अगस्त 13 रु 15 जाय हर घर त्रिरंगा अभियान रे देशर प्रत्येक नागरिक गर्वर सह निज घरे जातीय पताका उड़ाइबा को प्रधानमंत्री पूर्वरु आह्वान देथिले। ସେହି କଥାକୁ ନିଜର ମନ୍ କି ବାତ୍ ରେଡିଓ କାର୍ଯ୍ୟକ୍ରମରେ ମଧ୍ୟ ପୁଣି ଥରେ ଦେଶବାସୀଙ୍କୁ ମନେ ପକାଇ ଦେଇଥିଲେ। ଏହା ସହିତ ଅଗଷ୍ଟ 2 ତାରିଖରୁ 15 ଯାଏ ଦେଶର ସୋସିଆଲ ମିଡିଆ ୟୁଜର୍ସମାନେ ନିଜ ଡିପିରେ ମଧ୍ୟ ତ୍ରିରଙ୍ଗା ରଖିବାକୁ ପରାମର୍ଶ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହାର କାରଣ ଅଗଷ୍ଟ 2 ହେଉଛି ତ୍ରିରଙ୍ଗା ଧ୍ୱଜାର ଡିଜାଇନର ତଥା ମହାନ ସ୍ୱାଧୀନତା ସଂଗ୍ରାମୀ ପିଙ୍ଗଲି ଭେଙ୍କାୟାଙ୍କ ଜନ୍ମଦିବସ, ଯିଏ 1876 ଅଗଷ୍ଟ 2 ଜନ୍ମ ହୋଇ 4 ଜୁଲାଇ 1963 ଦେହତ୍ୟାଗ କରିଥିଲେ। ସେହିପରି ଜାତୀୟ ପତାକାକୁ ନିର୍ଦ୍ଦିଷ୍ଟ ଆକାର ଦେବା ସହିତ ବିଦେଶ ମାଟିରେ ପ୍ରଥମେ ତ୍ରିରଙ୍ଗା ଉଡ଼ାଇଥିଲେ ମ୍ୟାଡମ୍ ଭିକାଜି କାମା। ଆଜି ପ୍ରଧାନମନ୍ତ୍ରୀ ନିଜେ ତାଙ୍କର ଉଭୟ ଟ୍ୱିଟର ଓ ଫେସବୁକ୍ ପ୍ରୋଫାଇଲ୍ ଫଟୋରେ ତ୍ରିରଙ୍ଗା ପତାକା ରଖିଛନ୍ତି। ପ୍ରଧାନମନ୍ତ୍ରୀ ନିଜର ଡିପି ବଦଳାଇବା ସହ ଟ୍ୱିଟରରେ ଲେଖିଛନ୍ତି, 2 ଅଗଷ୍ଟ ଆମ ପାଇଁ ସ୍ୱତନ୍ତ୍ର ଦିନ, ଯେତେବେଳେ ଆମେ ଆଜାଦୀ କି ଅମୃତ ମହୋତ୍ସବ ପାଳନ କରୁଛୁ। ଦେଶର ପ୍ରତିଟି ଘର ଏବଂ ହର୍ ଘର ତ୍ରିରଙ୍ଗା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ମୁଁ ମୋର ପ୍ରୋଫାଇଲ୍ ଫଟୋ ବଦଳାଇଛି, ଅନ୍ୟମାନେ ମଧ୍ୟ ନିଜର ପ୍ରୋଫାଇଲ୍ ବଦଳାନ୍ତୁ ବୋଲି ମୋଦି ଅପିଲ କରିଛନ୍ତି। କେବଳ ପ୍ରଧାନମନ୍ତ୍ରୀ ନୁହନ୍ତି, ବରଂ ବିଜେପିର ସମସ୍ତ ମନ୍ତ୍ରୀ ଏବଂ ନେତୃବୃନ୍ଦ ମଧ୍ୟ ନିଜର ପ୍ରୋଫାଇଲ୍ ଫଟୋରେ ତ୍ରିରଙ୍ଗା ରଖିଥିବାର ଦେଖାଯାଇଛି। କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସମଗ୍ର ଦେଶବାସୀ ଏହି ଅଭିଯାନରେ ନିଜକୁ ସାମିଲ କରିବାକୁ ଆହ୍ୱାନ ଦେଇଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଯୋ ହମାରେ ସୋସିଆଲ ମିଡିଆ ମେ ଲୋକ ହେଁ ଅପନେ ଡିସ୍ପ୍ଲେ ପ୍ରୋଫାଇଲ ମେ ଆଜ ସେ ଲେକର 15 ଅଗଷ୍ଟ ତକ ଓହା ତିରଙ୍ଗା କୁ ଦିଖାଏଁ ଔର ହମାରା ପ୍ରୋଫାଇଲ ଯୋ ହେ ଓ ରାଷ୍ଟ୍ରୀୟ ଧ୍ୱଜ ଦିଖନା ଚାହିଏ ଉସମେ ଐସା ହମାରା ନିବେଦନ ହେ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଅନୁପ୍ରାଣିତ ହୋଇ ଏବେ ଦେଶର ଅଧିକାଂଶ ସୋସିଆଲ ମିଡିଆ ୟୁଜର୍ସ ଏବଂ ଯୁବପିଢ଼ି ନିଜ ପ୍ରୋଫାଇଲ୍ ଡିପିରେ ତ୍ରିରଙ୍ଗାର ଛବି ରଖିଛନ୍ତି। ତ୍ରିରଙ୍ଗା ସେମାନଙ୍କ ପାଇଁ ଗର୍ବ ବୋଲି ମତ ଦେଇଛନ୍ତି ୟୁଜର୍ସ। ଆମେ ଯେକୌଣସି ଲାଇନ୍ ହେଉଛୁ, ଆମ ଦେଶ ପାଇଁ କିଛି କରିବାର ଯେଉଁ ସୌଭାଗ୍ୟଟା ଅଛି, ସେତେବେଳେ ଆମେ ସେଇଟା ଆମ ମନରେ ଉତ୍ପ୍ରେରକ ହେବ ସେ ଆମ ଦେଶ ପାଇଁ କିଛି କରିବାର। ଏହା ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି, ଏହାଦ୍ୱାରା ଆମକୁ ମାନେ ଗର୍ବ ଲାଗିବ ଯେ ଆମେ ଜଣେ ଜଣେ ଭାରତୀୟ ବୋଲି। ତ ଏଇଟା ଗୋଟେ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଭଲ ନିଷ୍ପତ୍ତି ବୋଲି ମୁଁ ମନେ କରିଛି। ତ 2 ତାରିଖରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଯେଉଁ ତାଙ୍କୁ ମାନ୍ୟତା ଦେବା ପାଇଁ ଯେଉଁ ସେ ଆହ୍ୱାନ ଦେଇଥିଲେ, ସମସ୍ତେ କରିବା ସହିତ ମୁଁ ବି ନିଜେ ମଧ୍ୟ ତାଙ୍କ ଆହ୍ୱାନକୁ ମାନିଛି ଏବଂ ମୋ ଫେସବୁକ୍ ପ୍ରୋଫାଇଲ୍ କି ହ୍ୱାଟ୍ସଆପ୍ ପ୍ରୋଫାଇଲ୍ ନିଜେ ବି ପରିବର୍ତ୍ତନ କରିଛି। ଆମ ଜାତୀୟ ଧ୍ୱଜା ଆମର ଗର୍ବ, ଏହା ଆମକୁ ଏକତା ସୂତ୍ରରେ ବାନ୍ଧି ରଖିବା ସହିତ ମନରେ ଜାତୀୟତା ବୋଧ ଆଣିଥାଏ। ଏହା ଆମକୁ ଦେଶର ସ୍ୱାଧୀନତା ପାଇଁ ନିଜ ଜୀବନ ଉତ୍ସର୍ଗ କରିଥିବା ସଂଗ୍ରାମୀମାନଙ୍କର ବଳିଦାନ କଥା ମନେ ପକାଇ ଦେଇଥାଏ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।